2020 ଇଂରାଜୀ ନବବର୍ଷରେ ନିଶିଗନ୍ଧା ସାହିତ୍ୟ ସଂସଦ ଏବଂ ଜଗନ୍ନାଥ ସେବା ସଦନର ସମସ୍ତ କର୍ମକର୍ତ୍ତା ଏବଂ ସହଯୋଗୀ ମାନଙ୍କୁ ମୁଁ ଅରୁଣ କୁମାର ପ୍ରଧାନୀ ନର୍ଲା କଳାହାଣ୍ଡି ତରଫରୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ମୁଁ ନିଶିଗନ୍ଧା ସାହିତ୍ୟ ସଂସଦର ଜଣେ ସଭ୍ୟ। ନିଶିଗନ୍ଧା ସାହିତ୍ୟ ସଂସଦ ଏବଂ ଜଗନ୍ନାଥ ସେବା ସଦନରୁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ମୁଁ ସେଇଠାରୁ ଏହି ନିଶିଗନ୍ଧା କାର୍ଯ୍ୟକ୍ରମ ବିଭିନ୍ନ କାର୍ଯ୍ୟକ୍ରମକୁ ଉପଭୋଗ କରି ଆସୁଅଛି। ନିଶିଗନ୍ଧା ସାହିତ୍ୟ ସଂସଦ 4 ବର୍ଷ ହେଲେ ମଧ୍ୟ 2019ରେ ଯେଉଁ ସଫଳତା ଗୁଡ଼ିକ ଲାଭ କରିଛି, ସେଥିରେ ଆମ କଳାହାଣ୍ଡି ଅଞ୍ଚଳରୁ କହିବାକୁ ଗଲେ ସାପ୍ତାହିକ ପ୍ରତିଯୋଗିତାରେ ମୁଁ, ମୋ ଝିଅ ଝରଣା ପ୍ରଧାନୀ ଏବଂ ଏ ଅଞ୍ଚଳର ଐତିହାସିକ ପୀଠ ଅସୁରଗଡ଼ର ଶ୍ରୀଯୁକ୍ତ ପୀତାମ୍ବର ଗୌଡ଼ ଅଂଶଗ୍ରହଣ କରି ସେହି ନିଶିଗନ୍ଧାର ଜଣେ ସକ୍ରିୟ ସଦସ୍ୟ ଭାବେ ନିଜକୁ ଧନ୍ୟ ମନେ କରନ୍ତି। ନିଶିଗନ୍ଧା ସାହିତ୍ୟ ସଂସଦ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଏକ ସ୍ମରଣୀୟ କାର୍ଯ୍ୟକ୍ରମ ଗୁଡ଼ିକ ଯାହାକି ମୋ ଅନୁଭବରେ ମାସିକ ବୈଠକ, ବିଭିନ୍ନ ବନ୍ଧୁ ମିଳନ ଏବଂ ପାଳନୀୟ ଦିବସ ଗୁଡ଼ିକ ପାଳନ କରି ଆସିବା ସହିତ ସେ ସାଂସ୍କୃତିକ ଓ ଐତିହ୍ୟ ସମ୍ପନ୍ନ ଯାତ୍ରା କରି ଗୋଟିଏ ଇତିହାସ ସୃଷ୍ଟି କରିପାରିଛି, ଯେଉଁଟାକି ଆମ ଅଞ୍ଚଳରେ ମଧ୍ୟ ସେ ବିଷୟକୁ ଆମେ ଚର୍ଚ୍ଚା କରୁ, ବିଭିନ୍ନ ସାହିତ୍ୟ ସଭାମାନଙ୍କରେ ପରିଚିତ କରାଉ। ତେଣୁ ମୁଁ ଏହି ନିଶିଗନ୍ଧା ସାହିତ୍ୟ ସଂସଦରେ ସାମିଲ ହୋଇ ପ୍ରତିଷ୍ଠାତା ବଳରାମ ତରାଇଙ୍କ ଯେଉଁ କାର୍ଯ୍ୟଦକ୍ଷତା ଏବଂ କବି କଳାକାରମାନଙ୍କୁ ଆଗକୁ ନେବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତେଣୁ ମୁଁ ବଳରାମ ତରାଇଙ୍କୁ ମୋ କଳାହାଣ୍ଡି ଅଞ୍ଚଳ ତରଫରୁ ଆମ ତରଫରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଏ 2020 ବର୍ଷ ନିଶିଗନ୍ଧା ପାଇଁ ଏକ ନୂତନ ପଥ ଯେପରି ଦେଖାଇବ ଆମକୁ, ଏହି ଆଶା ଓ ବିଶ୍ୱାସ ରଖି ପୁଣି ଥରେ ସମସ୍ତଙ୍କୁ ମୁଁ 2020 ନବବର୍ଷର ଶୁଭେଚ୍ଛା ଜଣାଉଛି।